ଏ ବଢ଼ିଆ ହେଇଛି, ଆମ ଓଡ଼ିଆ ଝିଅ ଖୁବ୍ ଭଲ, ସେ ଆମ ଭୁବନେଶ୍ୱର ଝିଅ, ଆମ ରମାଦେବୀ ତମେ ପଢ଼ୁଥିଲ ଯେତେବେଳେ ସିଏ ପଢ଼ୁଥିଲା, ଏବଂ ଭଲ ଲୋକ, ସାଧା ସିଧା ଲୋକ, ଦ୍ରୌପଦୀ ମୁର୍ମୁ ସୁନ୍ଦର ଲୋକ। କିନ୍ତୁ ଯଦି ସୋନିଆ ଗାନ୍ଧୀ କହିବ ସୁର ରାଉତରା ଅନ୍ୟ, ମୋ ଦଳ ପ୍ରିନ୍ସିପଲ ମୁଁ ଆଗ ମାନିବି, କିନ୍ତୁ ଲୋକ ହିସାବରେ ଦ୍ରୌପଦୀ ବିୟୁଟିଫୁଲ। ଏ କି ଟ୍ରାଇବାଲ ମ, କିଏ ଏଗୁଡ଼ା ହିସାବ ଫିସାବ ରଖୁଛି? ଏ ଗୋଟେ ଭଉଣୀ ଆମର ପାଇଯାଇଛି, ଓଡ଼ିଶାର ଗୋଟେ ଗର୍ବ। କିନ୍ତୁ ଭୋଟ କଥାଟା ମୁଁ ଚିନ୍ତା କରିପାରିବିନି, ମୋ ସୋନିଆ ଗାନ୍ଧୀ ଯାହା କହିବ ଏଇଟା ସତ କଥା, ମୁଁ ଟାଉଟର ଫାଟର ନୁହଁ, ହଁ କହିଦେବି, ସେସବୁ ହେବନି। କିନ୍ତୁ ମୋ ମନ 99% ଖୁସି, ଆଉ 1% ଦଳ ଉପରେ ରଖିଛି ମତ। ରେଡ଼ି ତ?